ସର୍ବଭାରତୀୟ ନୃତ୍ୟ ମହୋତ୍ସବରେ କେନ୍ଦୁଝରର ବର୍ଷା ଡ୍ୟାନ୍ସ ସ୍କୁଲ ସର୍ବଭାରତୀୟ ବହୁଭାଷୀ ନୃତ୍ୟ ମହୋତ୍ସବ କଟକର ସାରା ସ୍ମୃତି ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ 200ରୁ ଉର୍ଦ୍ଧ୍ୱ କଳାକାର ନୃତ୍ୟ ପରିବେଷଣ କରିଥିଲେ। କେନ୍ଦୁଝରର ବର୍ଷା ସଙ୍ଗୀତ ନୃତ୍ୟ ବିଦ୍ୟାଳୟର 22 ଜଣ ନୃତ୍ୟଶିଳ୍ପୀ ଭାଗ ନେଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶୀ ନୃତ୍ୟ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରି ଉପସ୍ଥିତ ଥିବା ସମସ୍ତଙ୍କର ଦର୍ଶକଙ୍କର ମନ ମୋହିଥିଲେ। ଏଥିସକାଶେ ବର୍ଷା ଡ୍ୟାନ୍ସ ବିଦ୍ୟାଳୟର କଳାକାରମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଛି। ପୁରସ୍କୃତ ହୋଇ କଳାକାରମାନେ କେନ୍ଦୁଝରରେ ପହଞ୍ଚିବା ପରେ ମା ତାରିଣୀ ଆଶାର ଆଲୋକ ପରିବାର ପକ୍ଷରୁ ତରଣେଶ୍ୱର ମହାନ୍ତ, ଗୌତମ ସାହୁ, ସ୍ପ୍ରିଟିଜା ଏକାଡେମୀ ଅଧ୍ୟକ୍ଷା ପ୍ରଗତିକା ମହାନ୍ତିଙ୍କ ସୌଜନ୍ୟରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସମ୍ବଲପୁରୀ ନୃତ୍ୟକୁ ଗୁରୁଶ୍ରୀ ସ୍ମୃତିରେଖା ନାୟକ, ଭାଗ୍ୟଶ୍ରୀକର ଗୁରୁଦାସ ନିର୍ଦ୍ଦେଶନା ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବର୍ଷା ଅନୁଷ୍ଠାନର ସହ ସମ୍ପାଦିକା କ୍ଷଣପ୍ରଭା ସେଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝରରୁ କଳ୍ପତରୁ କହ ରିପୋର୍ଟ ଓଟିଏନ୍ ଟିଭି।